ଭବିଷ୍ୟତରେ ସାଧାରଣ ଥଣ୍ଡା ରୋଗରେ ପରିଣତ ହୋଇପାରେ କୋଭିଡ-19। ପିଲାମାନଙ୍କୁ ସଂକ୍ରମିତ ହେଉଥିବା ସାଧାରଣ ଥଣ୍ଡା ପରି ହୋଇପାରେ ପ୍ରଭାବହୀନ। ସମସ୍ତଙ୍କ ଦେହରେ କୋଭିଡ-19 ଆଣ୍ଟିବଡି ସୃଷ୍ଟି ହେଲେ ଏହା ସମ୍ଭବ ହୋଇପାରିବ। ବିଭିନ୍ନ ମହାମାରୀର ମଡେଲ ଅନୁଧ୍ୟାନ କରି ଏହି ତଥ୍ୟ ପ୍ରକାଶ କରିଛନ୍ତି ଗବେଷକ। ନିକଟରେ ବିଜ୍ଞାନ ପତ୍ରିକା ସାଇନ୍ସରେ ପ୍ରକାଶିତ ହୋଇଛି ଏହି ତଥ୍ୟ। ବିଶ୍ୱ ମହାମାରୀ କୋଭିଡ-19କୁ ନେଇ ମହାମାରୀ ବିଶେଷଜ୍ଞ ଏବଂ ଗବେଷକମାନଙ୍କର ଭବିଷ୍ୟବାଣୀ। ଏହି ସଂକ୍ରମଣ ସୃଷ୍ଟି କରିଥିବା ଭୂତାଣୁ ସାର୍ସ କୋଭ-2 ଆଗକୁ ଦୁର୍ବଳ ହୋଇ ସାଧାରଣ ଥଣ୍ଡା ରୋଗ ପାଲଟି ଯାଇପାରେ। ମଣିଷକୁ ବିଭିନ୍ନ ସମୟରେ ହେଉଥିବା ସାଧାରଣ ଥଣ୍ଡା ରୋଗର ଭୂତାଣୁକୁ ମଧ୍ୟ କରୋନା ବୋଲି କୁହାଯାଏ। ମଣିଷକୁ ସଂକ୍ରମିତ କରୁଥିବା ଚାରି ପ୍ରକାର ସାଧାରଣ ଥଣ୍ଡା ସୃଷ୍ଟିକାରୀ କରୋନା ଭୂତାଣୁ ଏବଂ ସାର୍ସ କୋଭ-1 ଭୂତାଣୁ ଉପରେ ଗବେଷଣା କରି ଏହି ତଥ୍ୟ ପ୍ରଦାନ କରିଛନ୍ତି ଗବେଷକ। ଗବେଷକଙ୍କ ମତରେ ଭବିଷ୍ୟତରେ କୋଭିଡ-19ର ଭୂତାଣୁ ସାର୍ସ କୋଭ-2 ଦୁର୍ବଳ ହୋଇଯିବ ଏବଂ ଆଉ ବିଶ୍ୱ ମହାମାରୀ ପାଲଟିବନି, ବରଂ ସ୍ଥାନୀୟ ମହାମାରୀ ହିସାବରେ ସକ୍ରିୟ ରହିବ। 5 ବର୍ଷ ମଧ୍ୟରେ ଛୋଟ ପିଲାଙ୍କୁ ଯେଉଁ ପ୍ରକାର ଥଣ୍ଡା ସଂକ୍ରମଣ ହୋଇଥାଏ ସେହିପରି ସଂକ୍ରମଣ ସୃଷ୍ଟି କରିବ କୋଭିଡ-19, ଯାହା ସେପରି ମାରାତ୍ମକ ନୁହେଁ ବୋଲି କୁହାଯାଇଛି। ବିଶ୍ୱର ପ୍ରାୟ ସମସ୍ତ ଲୋକଙ୍କ ଦେହରେ କୋଭିଡ-19 ଭୂତାଣୁ ବିରୋଧରେ ଆଣ୍ଟିବଡି ସୃଷ୍ଟି ହେଲେ ଏହା ସମ୍ଭବ ହୋଇପାରିବ। ଏ ଦିଗରେ ଟିକାକରଣର ବଡ଼ ଭୂମିକା ରହିଛି। ବିଭିନ୍ନ ଭୂତାଣୁ ଜନିତ ମହାମାରୀର ଇମ୍ୟୁନୋଲୋଜିକାଲ ଏବଂ ଏପିଡେମିଓଲୋଜିକାଲ ତଥ୍ୟକୁ ବିଶ୍ଳେଷଣ କରି ଗବେଷକମାନେ ଯେଉଁ ମଡେଲ ପ୍ରସ୍ତୁତ କରିଛନ୍ତି ତାରି ଆଧାରରେ କରାଯାଇଛି ଏହି ଭବିଷ୍ୟବାଣୀ। ଶିଶୁ ବୟସରେ ହେଉଥିବା ସ୍ୱାଭାବିକ ଥଣ୍ଡା ସଂକ୍ରମଣ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଯାହା ବୟସ୍କ ହେବା ପର୍ଯ୍ୟନ୍ତ ମଧ୍ୟ ସକ୍ରିୟ ରୁହେ। ତେଣୁ ଭବିଷ୍ୟତରେ କୋଭିଡ-19 ସେହି ଅବସ୍ଥାକୁ ଆସିଲେ ଆଉ ବିଶେଷ କ୍ଷତିକାରକ ହେବ ନାହିଁ ବୋଲି କହିଛନ୍ତି ଗବେଷଣା ଟିମ୍ର ଅନ୍ୟତମ ଗବେଷିକା ଜେନି ଲାଭାଇନ୍। ଏହା ଭବିଷ୍ୟତରେ କେତେ ଶୀଘ୍ର ସମ୍ଭବ ହେବ ତାହା ସଂକ୍ରମଣର କ୍ଷିପ୍ରତା ଏବଂ ଟିକାକରଣ ଦ୍ୱାରା ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ କ୍ଷମତା ଉପରେ ନିର୍ଭର କରେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।